राजा सत्यव्रत ता झियो को मंत्री को सहित बाहा करे दउछि हेले मु एते दिन खटी खटी आसी के मो मुंडटा भी कांतुआ हे गला हेले मु कोन सला छाड़ीबी राजा रो झियो को मु जति मो प्रेम रे पकई पारंती
ବାହା ହେବ ହେଲେ ମନ୍ତ୍ରୀର ପୁଅ ସାନଟା ଶାନ୍ତ ଶ୍ରୀ ଅଟନ୍ତି ହେଲେ ଜ୍ୟେଷ୍ଠ ପୁତ୍ରଟା ମଧୁଆ ବେଶୁଆଟା ତାକୁ ମୁଁ ରାଜା କରେଇବି ମୁକ୍ତାଗଡ଼ରେ ତାହେଲେ ମତେ ଫୁଲରେ ମିଳିବ ଫୁଲ ସାଇ ହାଫ କହିଲେ ମିଳିବ ବକରା ଛାପ ତେଣୁ କରି ମୋ ବଡ଼ ଭଣଜାକୁ ଏଠି ରାଜା କରେଇବି ଆଉ ମୋ ଜେଜେ ବାପା ଖଟିଛି ଅଜା ଖଟିଛି ଫାଲତୁ ବାପା ଖଟିଛି ହେଲେ ମୋ ଖଟି ଖଟି ମୋ ବୟସଟା ବି ଅଦା ହେଇଗଲାଣି ହେଲେ କେମିତି ଛାଡ଼ିବି ଆଜ୍ଞା ମୁଁ ଏତେ ଦିନ ଖଟି ଖଟି ଆସିଛି ସେ ରାଜା ଘର ତା ଝିଅକୁ ଅଲଗା ପୁଅ ସହିତ ବାହା କରେଇ ଦେଲେ ମୁଁ କଣ ସହିପାରିବି ତା କଥା ତେଣୁ କରି ମୁଁ ଭାବୁଛି ମୋ ମଧୁଆ ବଡ଼ ଭଣଜାକୁ ଏ ପ୍ରସ୍ତାବଟା ଦେଇଦିଏ ତାହେଲେ ଏ କଥାଟା ସମ୍ପୂର୍ଣ୍ଣ ଭାବରେ ଠିଆରେ ସତ ହୋଇଯିବ ଯେମିତି କଲାନ କରିବେ ଠିଆରେ ରାଜା ପୁଅ ଏ ମନ୍ତ୍ରୀର ପୁଅ ଆଉ ରାଜାର ଝିଅକୁ ସର୍ବନାଶ କରିଦେବି ଠିଆରେ ତେଣୁ କରି ଆଜ୍ଞା କିଏ ବେସାଲା ବୁଲା ଶୁଣ ଇଆଡ଼େ କୁଆଡ଼େ नमस्ते मैं बुला सकता है बाबा तुझे मैं बुला सकता मैं बड़ा भक्ति करने लगता तो बड़ा प्रॉब्लम और को दिन बाद करे राजा सत्य प्रसाद को ताका छह को नहीं बते ये मुक्तागढ़ राजा करे में माने हो होई छी ये मुक्तागढ़ रो संग्राम ମୋ ସାନ ଭାଇ ବଲୟ ଏ ମୁକ୍ତାଗଡ଼ର ରାଜା ହେଉଛି ବାବା ସ୍ତ୍ରୀ କିସ୍ମ ସମ୍ବନ୍ଧ ଛଡ଼େଇଲ ମତେ ବହୁତ ଖୁସି ଲାଗିଲା ମାମା ଏହି କଥା ଶୁଣି ବହୁତ ଖୁସି ଲାଗିଲା